ଦୁର୍ଘଟଣାରେ ପୀଡ଼ିତାଙ୍କୁ ଉଦ୍ଧାରକାରୀଙ୍କୁ ପ୍ରଶଂସାର ମାନପତ୍ର ପ୍ରଦାନ। ବିପଦରେ ଯିଏ ଉଦ୍ଧାର କରିଥାଏ ତାହା ପାଇଁ ଭଗବାନଙ୍କର ପ୍ରକୃତ ବନ୍ଧୁ ସଦୃଶ ହୋଇଥିଲା ବେଳେ ସରକାରଙ୍କ ପକ୍ଷ ମଧ୍ୟ ଭୁରି ଭୁରି ପ୍ରଶଂସା ମିଳିଥାଏ। ଏଭଳି ଏକ ଚିତ୍ର ଚରିତ୍ରରେ କାହାଣୀ ଆରମ୍ଭ ହୋଇଛି କଳାହାଣ୍ଡି ଜିଲ୍ଲା ପ୍ରଶାସନ ପକ୍ଷରୁ। ଆଜି କଳାହାଣ୍ଡି ଜିଲ୍ଲାର କୋଷା ଡଙ୍ଗରିଠାରେ 32ତମ ଜାତୀୟ ସଡ଼କ ସୁରକ୍ଷା ମାସ 2021 ସଡ଼କ ସୁରକ୍ଷା ଜୀବନ ରକ୍ଷା ପାଳିତ ହୋଇଯାଇଛି। ଏହିଭଳି କେତେକ ପରୋପକାରୀ ବ୍ୟକ୍ତିମାନେ ଯେଉଁମାନେ କି ଦୁର୍ଘଟଣାରେ ପୀଡ଼ିତାମାନଙ୍କୁ ଗୁରୁତର ଅବସ୍ଥାରେ ଲୋକଙ୍କ ନିକଟତମ ମେଡ଼ିକାଲକୁ ପହଞ୍ଚାଇଛନ୍ତି ସେଭଳି ବ୍ୟକ୍ତିମାନଙ୍କୁ ଆଜି କଳାହାଣ୍ଡି ଜିଲ୍ଲା ଆଞ୍ଚଳିକ ପରିବହନ RTO ରାମନିବାସ ସଭାପତିତ୍ୱରେ ଏବଂ ମୁଖ୍ୟ ଅତିଥି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସର୍ବଣ ବିବେକ ଏମ୍, ସମ୍ମାନିତ ଅତିଥି ADM ଶ୍ରୀ ଚନ୍ଦନଙ୍କ ଉପସ୍ଥିତିରେ 20 ଜଣ ଉଦ୍ଧାର କରିଥିବା ବ୍ୟକ୍ତି ଏବଂ 20 ଜଣ ହୋମଗାର୍ଡଙ୍କୁ ମଧ୍ୟ ପ୍ରଶାସନ ମାନପତ୍ର ଦିଆଯାଇଛି। କଳାହାଣ୍ଡିରୁ ରାମକୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍।